ହାଏ ଗାଏସ୍, welcome. ଆଜି ଆମେ ଶିଖିବା କିଛି କିଛି କୁଇ ଭାଷା ଶବ୍ଦ। ତ କୁଇ ଭାଷାର ପ୍ରୋସେସ୍ ଆଉ ଉଚ୍ଚାରଣକୁ ଆମେ କେମିତି ମନେ ରଖିବା, ତ ନିହାତି ନିଜକୁ ବି ଚେଷ୍ଟା କରିବାକୁ ପଡ଼ିବ। ତେଣୁ ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଯେଉଁମାନେ ନୂଆରେ ମୋ ଭିଡ଼ିଓକୁ ଭିଜିଟ୍ କରୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିକି ଲାଇକ୍ ସେୟାର କରନ୍ତୁ। ଆସନ୍ତୁ ଆମେ ଆରମ୍ଭ କରିବା। କାହିଁକି ସେମିତି କହୁଛ? କାହିଁକି ସେମିତି କହୁଛ? ତାକୁ କୁଇରେ କହନ୍ତି ଇନା ବାଗା ଏହେଙ୍ଗି ବିସ୍ପିଞ୍ଜି, ଇନା ବାଗା ଏହେଙ୍ଗି ବିସ୍ପିଞ୍ଜି। ତ ପୁଣି ନେକ୍ସଟ ଯିବା। ଧୀରେ ଯାଅ ପଡ଼ିଯିବ, ଧୀରେ ଯାଅ ପଡ଼ିଯିବ। ତାକୁ କୁହିରେ କହନ୍ତି ଧୀରେ ସାଲମୁ ତୃଙ୍ଗିଦି, ଧୀରେ ସାଲମୁ ତୃଙ୍ଗିଦି। ତ କୁଇ ଭାଷାର ଉଚ୍ଚାରଣ ଆପଣ ଠିକ୍ରେ ଶୁଣନ୍ତୁ ଆଉ ମନେ ରଖନ୍ତୁ। ପୁଣି ଦେଖିବା ନେକ୍ସଟ। ମୋତେ କାହିଁକି କହିଲନି? ମୋତେ କାହିଁକି କହିଲନି? ତାକୁ କୁଇରେ କହନ୍ତି ନାଙ୍ଗେ ଇନ୍ନାବାଗ ବ୍ୟସ୍ତଦାତି, ନାଙ୍ଗେ ଇନ୍ନାବାଗ ବ୍ୟସ୍ତଦାତି। ଆପଣମାନେ ବୁଝୁଥିବେ ତ? ହଁ। ପୁଣି ନେକ୍ସଟ ଦେଖିବା। ମୁଁ କାହିଁକି କହିବି? ମୁଁ କାହିଁକି କହିବି? ତ ତାକୁ କୁଇର ଅର୍ଥ ହେଲା ନାନୁ ଇନ୍ନାବାଗ ବ୍ୟସ୍ତା, ନାନୁ ଇନ୍ନାବାଗ ବ୍ୟସ୍ତା। ନେକ୍ସଟ ଦେଖିବା। କହିଲେ କ'ଣ ହେବ? କହିଲେ କ'ଣ ହେବ? ବେସ୍ତେସ୍ ଇನ್ನ ଆନେ, ବେସ୍ତେସ୍ ଇନ୍ନ ଆନେ। ତ ଉଚ୍ଚାରଣ ଟିକେ ମନ ଦେଇ ଶୁଣିବେ, ନଚେତ୍ ମନେ ରଖିପାରିବେନି। ସେମିତି ଦେଖିବା। ମୋତେ ରାଗ ଲାଗୁଛି, ମୋତେ ରାଗ ଲାଗୁଛି। ତାକୁ କୁଇରେ କହନ୍ତି ନାଙ୍ଗେ ରାଗ ବାଇନେ, ନାଙ୍ଗେ ରାଗ ବାଇନେ। ଆପଣମାନେ ବୁଝୁଥିବେ। ମୋ ସହିତ କଥା କର। ଯେତେବେଳେ ତମେ ଜଣେ ବ୍ୟକ୍ତି ଚୁପ୍ନା ଥିବ, ସେତେବେଳେ କହିବ ମୋ ସହିତ କଥା କର। ତାକୁ କୁଇରେ କହନ୍ତି ନାନ୍ଦାଢ଼ାଇ କାତା ଆମ, ନାନ୍ଦାଢ଼ାଇ କାତା ଆମ, ନାନ୍ଦାଢ଼ାଇ କାତା ଆମ। ତ ସେ ସମୟରେ ସେ କହିବ ମୁଁ ବୁଝିପାରୁନି, ମୁଁ ବୁଝିପାରୁନି। ତାକୁ କୁଇରେ କହନ୍ତି ନାନୁ ବୁଝି ଆଇସିଟାନୁ, ନାନୁ ବୁଝି ଆଇସିଟାନୁ। ସେମିତି ଥଣ୍ଡା ଲାଗୁଛି କି, ମାନେ ଜଣକୁ ପ୍ରଶ୍ନ କରିବା କୁଇ ଭାଷାରେ ଥଣ୍ଡା ଲାଗୁଛି କି? ତାକୁ କୁଇ ଭାଷାରେ ଥଣ୍ଡା ଲାଗିଯାଇନି କି କେମିତି କହିବା? ଥଣ୍ଡା ଲାଗିଯାଇନି କି? ସେମିତି ତ ସେତେବେଳକୁ ସେ କହିବ ଥଣ୍ଡା ଲାଗୁଛି ଭାଇ, ଥଣ୍ଡା ଲାଗୁଛି। ସେ କହିବ ଥଣ୍ଡା ଲାଗିଆଇନେ ଭାଇ, ଥଣ୍ଡା ଲାଗିଆଇନେ। କ'ଣ? ଥଣ୍ଡା ଲାଗିଆଇନେ। ସେମିତି ଥଣ୍ଡାକୁ କୁଇ ଭାଷାରେ ଥଣ୍ଡା ହିଁ କୁହନ୍ତି, ବା ପିନି ବାଇନେ ସେମିତି କଲେ ବି ହେବ। ସେଇଠି କେମିତି ଅଛନ୍ତି? ସେଇଠି କେମିତି ଅଛନ୍ତି ବା ସେଇଠି କେମିତି ଅଛ? ତାକୁ କୁଇରେ କହନ୍ତି ଏମ୍ବା ଇନିସ୍ ମାଞ୍ଜି, ଏମ୍ବା ଇନିସ୍ ମାଞ୍ଜି। ଆପଣମାନେ ୱାର୍ଡ଼ ଗୁଡ଼ା ଦେଖନ୍ତୁ ଲେଖା ହେବାର ପ୍ରୋସେସଟା, ତାପରେ ମନେ ରଖିବେ। ମୁଁ ଟିକେ ଭଲ ନାହିଁ, ମୁଁ ଟିକେ ଭଲ ନାହିଁ। ତାକୁ କୁଇରେ କହନ୍ତି ନାନୁ ସୀତେ ନିହିନ ସେଡାନୁ। କ'ଣ? ନାନୁ ସୀତେ ନିହିନ ସେଡାନୁ। ଆପଣମାନେ ଲେଖାକୁ ଆଉ ନିଜେ କହିବା ମଧ୍ୟ ଶିଖନ୍ତୁ। ଏବେ କେଉଁଠି ଅଛ? ଏବେ କେଉଁଠି ଅଛ? ତାକୁ କୁହିରେ କହନ୍ତି ସାଦାଡ଼ି ଇମ୍ବିନିଆ ମାଞ୍ଜି, ସାଦାଡ଼ି ଇମ୍ବିନିଆ ମାଞ୍ଜି। ଅଛ ବୋଲେ ମାଞ୍ଜି। ଠିକ୍ ସେମିତି ମୁଁ ଘରେ ଅଛି, ମୁଁ ଘରେ ଅଛି। ତାକୁ କୁଇରେ କହନ୍ତି ନାନୁ ଏଜ ମାଇଁ। କ'ଣ? ନାନୁ ଏଜ ମାଇଁ। ସେମିତି ମାନେ ଘରେ ଥିଲେ ଜଣେ ପ୍ରଶ୍ନ ଯଦି ପଚାରୁଛି ବୋଲେ ସେ ଉତ୍ତରଟା ଦେବ ନା ନା ଜମାଇ ବୋଲି। ଠିକ୍ ସେମିତି ମୋ ପାଖକୁ ଟିକେ ଆସୁନ, ମୋ ପାଖକୁ ଟିକେ ଆସୁନ। ତାକୁ କୁଇରେ କହନ୍ତି ନା ରେକେଶ ସୀତେ ବାଇଶଟା, ନା ରେକେଶ ସୀତେ ବାଇଶଟା। ସେମିତି ପୁଣି ସେ ସମୟରେ ସେ କହିବ ମୁଁ ଯିବିନି, ମୁଁ ଯିବିନି। ତାକୁ କୁଇରେ ନାନୁ ସାଲାନୁ, ନାନୁ ସାଲାନୁ। ଯିବିନି କହିବା ଅର୍ଥ ସାଲାନୁ। ସେମିତି ନେକ୍ସଟ, ତମେ କାହା ସହିତ ହେଲେ ମିଶିକି ଆସ, ତମେ କାହା ସହିତ ହେଲେ ମିଶିକି ଆସ। ତାକୁ କୁଇରେ ନୀନୁ ଇନ୍ଦରଢ଼ାଇ ହେଲେ ଆଡନ ବାମୁ, ନୀନୁ ଇନ୍ଦରଢ଼ାଇ ହେଲେ ଆଡନ ବାମୁ। ସେମିତି ଦେଖିବା ନେକ୍ସଟ, ହଉ କାଲିକି କଥା ହେବା, ହଉ କାଲିକି କଥା ହେବା। ତାକୁ କୁଇରେ ହଉ ବେ କାତା ଆନା, ହଉ ବେ କାତା ଆନା। କାତା ଆନା ମାନେ କଥା ହେବା। ସେମିତି ହଉ ରହିଲି, ହଉ ରହିଲି। ତାକୁ କୁଇରେ ହଉ ରାହି ଆତେ, ହଉ ରାହି ଆତେ। କ'ଣ କହିବେ? ରାହି ଆତେ। ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓ ଆରମ୍ଭରୁ ଶେଷ ଯାଏ ଦେଖିଲେ, ତେଣୁ ଆପଣମାନଙ୍କୁ ମୁଁ କହି ରଖିବି ସବସ୍କ୍ରାଇବ୍ କରିବାରେ କିମ୍ବା ଲାଇକ୍ କରିବାରେ, ସେୟାର କରିବାରେ ଜମାରୁ ଭୁଲିବେନି please. Okay, bye bye, take care. Next ଭିଡ଼ିଓରେ ଦେଖା ହେବା।